ସମ୍ବଲପୁର ଠେଲକୋଳି ସ୍ଥିତ ଭୂଷଣ ପାୱାର ପ୍ଲାଣ୍ଟ ଦ୍ୱାରା ଜଣେ ଲୋକଙ୍କ ଜମି ହଡ଼ପ କରାଯାଇଛି, ଯାହାକୁ ନେଇକି ସେ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପାଖାପାଖି 24 ଘଣ୍ଟା ହେବ ଧାରଣା ଦେଇଛନ୍ତି ନିଜ ଜମିକୁ କିଭଳି ଫେରାଇ ପାଇବେ। ସିଧାସଳଖ ଆପଣଙ୍କୁ ମୁଁ ଚିତ୍ର ଦେଖାଇବି। ଇଏ ହେଉଛି ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ଚିତ୍ର। ଆପଣ ଦେଖୁଥିବେ ଜଣେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାଙ୍କର ଜମି କି ବର୍ତ୍ତମାନ ସମୟରେ ଭୂଷଣ ପାୱାର ପ୍ଲାଣ୍ଟ ଅଧିଗ୍ରହଣ କରିଛି, ତାଙ୍କର ପ୍ରତିକ୍ରିୟା ରଖିବା। ସିଧାସଳଖ କ'ଣ ଘଟଣା ଥିଲା, କେବେଠୁ ତାଙ୍କର ଜମି ଗଲାଣି? ଆଜ୍ଞା, ଆପଣ ଘର କେଉଁଠି, ଆପଣ ନାଁ କ'ଣ? ଆଜ୍ଞା, ଆମର ଘର ହେଉଛି ଲପଙ୍ଗା, ମୋ ନାଁ ବିଦ୍ୟାଧର ରାଉତ। ଘଟଣା କ'ଣ ହେଇଛି? ଆଜ୍ଞା, ଜମି ଘିନିଥିଲି ମୋର କାକା ସାଙ୍ଗେ, ସେ ପାଇଲା ପଇସା ଆଜ୍ଞା ମୁଁ ପାଇଲି। ଜମିଟା ଭୂଷଣ କମ୍ପାନୀ ଯେ ପଲାଲା ଆଜ୍ଞା, ଏ ଦୁଇ ଲୋକ ଘିନିଥିଲୁ, ଏକଡ଼େ 40 ଡିସମି, ସେ ତାର 70 ବର୍ଷ ତ, ମୁଁ କିଛି ନି ପାଇଲି ଆଜ୍ଞା। ଆଉ ବୁଲି ବୁଲି ଆଜ୍ଞା 2013ରୁ ମୁଁ ଖୋଜି ଖୋଜି ସବୁଆଡ଼େ ପକାଲି, ମୋର କିଏ ଗ୍ରହଣ ନେଇ ଶୁଣିଲେ, ମୋତେ କିଏ ଆଉ ପଚାରିଲେ ନା କେନ୍ସି ନି କଲେ, ବେଲେ ଏଇଟା ମୁଇଁ ଆସିକିରି ବସିଛେ। ଇଟା ହେଲାନ 2013, 8 ବର୍ଷ ହେଇଗଲାନ ଆଜ୍ଞା। ଆଜ୍ଞା, କଲେକ୍ଟର ଅଫିସ ସବୁଆଡ଼େ ବୁଲି ଦେଇକିରି, ତହସିଲଦାର ସବୁଆଡ଼େ ବୁଲି ଦେଲି ଆଜ୍ଞା, କିଏ ମୋର କଥା ଆଉ ନି ଶୁଣିଲେ। ସେମାନେ କିଛି ଆଉ ନି ଖାଲି ହେଇ କରୁଛନ୍, ୱାୟରିଂ କରୁଛନ୍, କିଛି କହିବାନି, ଫାଇନାଲ୍ ନେ କର। ହଁ, ମୋର ନାତି ରେଷ୍ଟି ଅଛି ଆଜ୍ଞା, ଡିଟ୍ ଅଛି। 40 ଡିସମି ଥିଲା ତାଙ୍କର 70 ବର୍ଷ ମୋର ଭାଇ, ବୋଲେ ସେ ପାଇଲା ମୁଁ ନି ପାଇଲି। ହଁ, କମ୍ପାନୀ ଭିତରେ ରଖିଦେଇଛେ, ଆଉ ସେ ଜାଗାଟା ସେ ବାଉଣ୍ଡ୍ରି କାନ୍ଥି ଦେଲା, ମୁଇଁ ସେନେ ଅଛେ ସେନେ। ଜମି ଦଖଲ ଜମି ନେଇଗଲି। ହଁ, କମ୍ପାନୀ ଶୁଣବାର ନି ଆଜ୍ଞା, କିଛି ଶୁଣବାର ନି। ହଁ, ସେ ହେଲେ ସେନା ଜବରଦସ୍ତ କରୁଛେ, ଆଉ ସେଟା କରୁଛେ, ବୁଝିଲେ କି? ଆମର କଥା କିଏ ଘେନବାର ନି। ଆଜି ମୁଇଁ 5 ତାରିଖ ଦିନ ବସିଛେ, କି ପାଣି ପିଇବାନି କିଛି ନି ଆଛି, ଆମର କିଏ ପାସ୍ 24 ଘଣ୍ଟା ହେଲା କିଏ ପାସ୍ କେ ନି ଆବାର ଆଜ୍ଞା, କିଏ ନି ଆବାର ଆଜ୍ଞା, କଲେକ୍ଟର ବି ନି ଆବାର ଆଜ୍ଞା, ମୋତେ 70 ବର୍ଷ ହେଉଛେ ଆଜ୍ଞା। ହଁ ଆଜ୍ଞା, କେହି ନି ଶୁଣିଲା ଆଜ୍ଞା, କାଁ କରିବି ନା, ଆତ୍ମହତ୍ୟା କରିଛି, ଜୀବହତ୍ୟା ଆଉ ଯାଏନି ଏଠାନୁ, ମୋରଟା ମିଳିଗଲେ ମୁଁ ଏନୁ ଯିବି, ନହେଲେ ଉଠାନି। ହଁ, ମୋ ଟଙ୍କା 14 ଲକ୍ଷ ଟଙ୍କା ମୋର ପାଇବାର ଅଛି, ମୁଇଁ ପାଇଗଲେ ମୁଁ ଏନୁ ଛାଡ଼ିକିରି ଯିବି, ନହେଲେ ମୁଇଁ ଆଜ୍ଞା ଯାଏନି, ଗଲେ କାଣା ଖାଇମି ଆଉ କାଣା ଚଲ୍ବି ଆଜ୍ଞା। ହଁ, କିଏ ନି କର ଆଜ୍ଞା, ଆଜ୍ଞା ଘରେ ଭୂତି ଭରା କରିକିରି ବିଡ଼ି ଖାଡ଼ିକିରି ଆଜ୍ଞା ଚଲୁଛୁ, ଝିଅ ଗୋଟେ ଅଛି, ମୋର ପୁଅ ଭି ନିନ ଆଜ୍ଞା, ବୋଲେ କ'ଣ କରିବି, ସେଇ ଭାବିକିରି ମୁଁ ଏଠାନ୍କେ ପଲି ଆଇଛେ। ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲା, ଆଜି ବୃଦ୍ଧ ଜଣେ କହୁଥିଲେ ଯେ ପାଖାପାଖି 8 ବର୍ଷ ହେବ ଲଢ଼େଇ କରିଛନ୍ତି, ଯେହେତୁକି ତାଙ୍କ ଜମି ଯାହାକି ପାଖାପାଖି 14 ରୁ 15 ଲକ୍ଷ ଟଙ୍କାର ଜମି ହେବ, ଯେଉଁ ଜମିକି ଭୂଷଣ ପାୱାର ପ୍ଲାଣ୍ଟ କମ୍ପାନୀ ନିଜ ଅଧିଗ୍ରହଣ ରଖିଛି, ସେ ସିଧାସଳଖ କହୁଥିଲେ ଯେ ତାଙ୍କ ଜମିକୁ ନେଇକି 8 ବର୍ଷ ହେଲାଣି ଲଢ଼େଇ କରିଛନ୍ତି, କିନ୍ତୁ ଜମି ତାଙ୍କ ପାଖକୁ ଫେରିପାରୁନି, କି ଏମିତିକି ଜମିର ଟଙ୍କା ମଧ୍ୟ ତାଙ୍କୁ ମିଳିପାରୁନି, ଏମିତିକି ଯାହା କହୁଥିଲେ କି ପାଖାପାଖି 24 ଘଣ୍ଟା ଗତକାଲିଠୁ ଆଜି 24 ଘଣ୍ଟା ପୁରିଲାଣି, ସେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି, ତଥାପି ତାଙ୍କ ପାଖକୁ କୌଣସି ପ୍ରଶାସନିକ ଅଧିକାରୀ ଆସିକି ମଧ୍ୟ ତାଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି ନା ତାଙ୍କୁ ଆଶ୍ୱାସନା ଦେଇନାହାନ୍ତି। ତ ନିଶ୍ଚିତ ପକ୍ଷେ ଦେଖିବା, ଯେତେବେଳେ କମ୍ପାନୀ ଇଏ ଜଣେ ଅସହାୟ ଲୋକଙ୍କ ଜମିକୁ ଅଧିଗ୍ରହଣ କରିଛି, ତ ଗୋଟିଏ ପଟେ ପ୍ରଶାସନ ମଧ୍ୟ ନିରବଚ୍ଛ ଦଷ୍ଟ ସାଜୁଛି ଓ ସାଧାରଣ ଲୋକଙ୍କୁ ମଧ୍ୟ କୌଣସି ପ୍ରକାର ସହାୟତା ପାଇଁ ହାତ ବଢ଼ଉନି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ୍।